हाय एवरीवन, वेलकम टू इजी कॉम्पिटेटिव क्लासेस। तो आज आम हूँ तुम्हारे कौन कि मेन सेक्टर रही है इंडियन इकोनॉमी रो, तो ताऊपर आम डिस्कसन करवा और तारपर एमसीक्यू जहाँ भी हो पार तो डिस्कसन करवा। ओके अच्छा, जो इंडियार इकोनॉमिक सेक्टर को जब देखा आम तो आई होप समस्ते जाथ नही दूसरे ये ଦେଖ ଇଣ୍ଡିଆର ଯେଉଁ ଇକୋନୋମିକ୍ ସେକ୍ଟର ଆମ ଯାହା ବି ରହିଲା ହେଲା, ତ କେମିତି ତାକୁ ଡିଭାଇଡ୍ କରାଯାଇଛି। ଦେଖ ଏଇଠି ବି କ୍ୱେଶ୍ଚନ୍ ତୁମକୁ ଡାଇରେକ୍ଟ ପୁଟା ହୁଏ ଯେ ଅନ୍ ଦ ତୁମର ହେଉଛି, ତୁମେ ଶୁଣିଥିବ ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର, ଟର୍ସିଆରୀ ସେକ୍ଟର, ଠିକ୍ ନା ନାହିଁ, କ୍ୱାଟର୍ନାରୀ ସେକ୍ଟର ବି ଶୁଣିଥିବ ଏକ୍ସଟ୍ରା, ତ ଏଇଗୁଡ଼ା ସେ ପଚାରେ। କିମ୍ବା କିଏ କିଏ ବି ଶୁଣିଥିବ ତୁମର ଅର୍ଗାନାଇଜ୍ ସେକ୍ଟର, ଅନ୍ଅର୍ଗାନାଇଜ୍ ସେକ୍ଟର, ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ଏଇସବୁ ଜିନିଷ କଥା କହୁଛି ମୁଁ ହେଲା, କିଛି ନୁହେଁ। ସିମ୍ପଲ୍ ହେଉଛି ସେ ପଚାରେ ଯେ ଅନ୍ ଦ ବେସିସ୍ ଅଫ୍ ଅନ୍ ଦ ବେସିସ୍ ଅଫ୍ ତୁମର ଆକ୍ଟିଭିଟି ନେଚର, ଆକ୍ଟିଭିଟି ନେଚର, ଏଇ ଯେ କାମ ଯାହା ବି ଚାଲୁଛି ଆକ୍ଟିଭିଟି ଯଦି ଦୃଷ୍ଟିରୁ ଦେଖିବା, ତ ମାଇଣ୍ଡରେ ରଖ ସବୁବେଳେ ହେଉଛି କ'ଣ ନା ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର, ଟର୍ସିଆରୀ ସେକ୍ଟର, ହେଲା। ତ ପ୍ରାଇମେରୀ ସେକ୍ଟର କେଉଁଗୁଡ଼ା ଯାଇ କହୁନା, ର ମେଟେରିଆଲ ଯେଉଁ ସବୁ ଜିନିଷ ହେଉଥିବ ତୁମ ଧରାଯାଉ ୱାନ୍ଟେ ଫାର୍ମିଂଟା ଯେଉଁ କହୁଛ, କୃଷି ହେଲା, ଫିସରି ଯେଉଁ କେଉଁ ରହୁଛି ତୁମର, ଏଇସବୁ ଜିନିଷ ହେଲା, କିମ୍ବା ଏକ୍ସଟ୍ରାକ୍ସନ ଯେଉଁ ର ମେଟେରିଆଲ କରାହେଉଛି ତୁମର, ଉତ୍ତୋଳନ ଯେଉଁ କରାହେଉଛି, ତ ସେସବୁ ଜିନିଷ ବି ହେଲା, ତ ପ୍ରାଇମେରୀ ସେକ୍ଟର ସିଏ ଯିବ, କ୍ଲିଅର, ମାଇଣ୍ଡରେ ଏଇ ଜିନିଷ ରହିବା ଦରକାର। ସେକେଣ୍ଡ ହେଉଛି ତୁମର ଫିନିସ୍ ଗୁଡ଼୍ ଯେଉଁ କହୁଛ, ସେକେଣ୍ଡାରୀ ସେକ୍ଟରରେ ହେଉଛି ଫିନିସ୍ ଗୁଡ଼୍, ମାନେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଯେ ଜାଗାରେ ଚାଲିଥିବ, ଏକ୍ଜାମ୍ପଲ କନଷ୍ଟ୍ରକ୍ସନ, ଠିକ୍ ନା ନାହିଁ, କନଷ୍ଟ୍ରକ୍ସନ ଯଦି ତୁମେ କାର୍ ଫ୍ୟାକ୍ଟ୍ରି ଗୋଟେ ବୁଝ ହେଲା, କାର୍ ଫ୍ୟାକ୍ଟ୍ରି ଯେଉଁ କହୁଛ, ତ ସେ ବି ତ ତୁମର ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯାଉଛି, ବୁଝିହେଉଛି, ତ ଫିନିସ୍ ଗୁଡ୍ ଯେଉଁଠି ତୁମର ରହୁଥିବ, ମାନେ ୟୁଟିଲିଟି, ୱାନ୍ ଟାଇପ୍ ଇଲେକ୍ଟ୍ରିସିଟି, ଗ୍ୟାସ୍, ଏଇସବୁ ଜାଗାରେ ଇଏ ହେଉଛି ତୁମର ରହିଥାଏ, ଆଇ ହୋପ୍ ବୁଝିପାରୁଥିବ। ନେକ୍ସଟ ହେଉଛି ତୁମର ହେଉଛି ଟର୍ସିଆରୀ ସେକ୍ଟର, ଟର୍ସିଆରୀ ସେକ୍ଟର କହିଲେ କ'ଣ, ସିମ୍ପଲି ଯଦି ଦେଖିବ ସର୍ଭିସ୍ ସେକ୍ଟରଟା, କ୍ଲିଅର, ସର୍ଭିସ୍ ସେକ୍ଟର ଯେମିତି ରେଷ୍ଟୁରାଣ୍ଟରେ ଯଦି କିଛି ହେବ, ବ୍ୟାଙ୍କିଂ ସେକ୍ଟରଟା ତୁମେ ଯେଉଁ ଟର୍ସିଆରୀ ବୋଲି କୁହାଯାଏ, ହେଲା, ରିଟେଲ ରିଟେଲ ଯେଉଁ ସପ୍, ରିଟେଲ ବାଲା, ତ ଏଇସବୁ ଜିନିଷ ବୁଝିହେଲା। ତ ତ ଇଏ ହେଉଛି ତୁମର ହେଉଛି କମ୍ୟୁନିକେସନ, ହସ୍ପିଟାଲିଟି ହେଉ, ଲେଜିଅର, ଏଇସବୁ ପ୍ରୋଭାଇଡ଼ କରିଥାଏ ନା ନାହିଁ, ତ ଇନଫର୍ମେସନ୍ ଟେକ୍ନୋଲୋଜି ବି ତାକୁ ଦେବା, କିନ୍ତୁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଆକ୍ଚୁଆଲି ତୁମେ ଦେଖିବ ଯଦି କ୍ୱାଟର୍ନାରୀ, କ୍ୱାଟର୍ନାରୀ ଯେଉଁ ସେକ୍ଟର କୁହାହେଉଛି, ତ ସେଠି ଇନଫର୍ମେସନ୍ ବେସ୍ ସର୍ଭିସେସ୍ ଯେହେତୁ ପ୍ରୋଭାଇଡ଼ ସେ କରୁଛି, ତ ତାକୁ ସେଠି ରଖିଦିଆଯାଇଛି। ଯେମିତି ଟିଚିଂ ଜର୍ନାଲିଜିମ୍ ଯେଉଁଗୁଡ଼ା ଜାଣିଥିବ ତୁମେ, ଆଇସିଟି, ବାସ୍ ଏଇ ୱାର୍ଡ଼ ଶୁଣିଥିବ, ଆଇସିଟି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଯେତିକି ସବୁ ତୁମର ଏଜୁକେସନ୍, ପବ୍ଲିକ୍ ସେକ୍ଟର, ଏଇସବୁ ଜିନିଷକୁ ତୁମର ହେଉଛି କ୍ୱାଟର୍ନାରୀ ସେକ୍ଟର ରଖାଯାଇଥାଏ। ତ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ବୁଝ ହେଲା। ତ ଆଉ ଗୋଟେ କଥା ଯାକ ତୁମର ହେଉଛି ରହିଲା ହେଉଛି ଇଏ କ'ଣ କହିଲି, ଆକ୍ଟିଭିଟି ନେଚରରୁ, ଏ ବି ବାରମ୍ବାର କ୍ୱେଶ୍ଚନ୍ ଆସେ ହେଲା, ଆକ୍ଟିଭିଟି ନେଚର, ଆଉ ଅନ୍ ଦ ବେସିସ୍ ଅଫ୍ ୱାର୍କିଂ କଣ୍ଡିସନ, ଅନ୍ ଦ ବେସିସ୍ ଅଫ୍ ୱାର୍କିଂ, କାମ କରିବା ଦୃଷ୍ଟିରୁ ଯେଉଁ କହୁଛ ହେଲା, କେଉଁଭଳିଆ ୱାର୍କ ପ୍ଲେସ୍ ହେବା ଦରକାର, ସେଇ ଦୃଷ୍ଟିରୁ ଯଦି ଦେଖିବ ତାହେଲେ ଦୁଇ ପ୍ରକାର, ଅର୍ଗାନାଇଜ୍ ଅନ୍ଅର୍ଗାନାଇଜ୍, କ୍ଲିଅର, ଅର୍ଗାନାଇଜ୍ ସମସ୍ତେ ଜାଣିଛ ଯେଉଁଗୁଡ଼ା ହେଉଛି, ବ୍ରିଫଲି କହୁନି ମୁଁ ଖାଲି ହାଲକା କହିଦେଉଛି, ନହେଲେ ବି ତା ଉପରେ ବି ଅର୍ଗାନାଇଜ୍ କ'ଣ, ଅନ୍ଅର୍ଗାନାଇଜ୍ କ'ଣ, ଡିଫେକ୍ଟ ରହୁଛି, କେତେ ପ୍ରକାର ବହୁତ ଥାଏ, କେଉଁଭଳିଆ ଏମ୍ପ୍ଲୋଇ ହେଲା, ତ ଅର୍ଗାନାଇଜ୍ ଗୋଟେ ରହିଥାଏ, ଅନ୍ଅର୍ଗାନାଇଜ୍ ସେକ୍ଟର ଏବେ ତୁମେ ଜାଣିଥାଉ, ଅନ୍ଅର୍ଗାନାଇଜ୍ କହିଲେ ଯେମିତି ମନରେଗାରେ କାମ କରୁଥିବେ, ଯେଉଁଟାରେ ଗୋଟେ ୱାନ୍ ଟାଇପ୍ ଅଫ୍ ଏଇ ନଥିବ ହେଲା। ତ ଆଉ ହେଉଛି ତୁମର ତିନି ନମ୍ବର ଯେଉଁ କଥା କହିଲି, ସିଏ ହେଉଛି ଅନ୍ ଦ ବେସିସ୍ ଅଫ୍ ଓନରସିପ୍, ବାସ୍ ଦେଟ୍ ଇଜ୍ ଓନରସିପ୍, ମାଲିକାନା ତତ୍ତ୍ୱ ଯେଉଁ କହୁଛ, ତ ସେଇଠି ହେଉଛି ତୁମକୁ ଯାଇଥାଏ, ନିଜର ହେଇଥିବ ଆଇଦର ନହେଲେ ଗଭର୍ଣ୍ଣମେଣ୍ଟ ରହିଥିବ, ପ୍ରାଇଭେଟ୍ ଆଇଦର ପବ୍ଲିକ୍, ବୁଝିହେଉଛି, ତ ପ୍ରାଇଭେଟ୍ ପବ୍ଲିକ୍ ଏଇ ଏଇ ଦୃଷ୍ଟିରୁ ବି ତୁମର ମାଲିକାନା ତତ୍ତ୍ୱ ଦୃଷ୍ଟିରୁ କରାଯାଇଥାଏ, ପ୍ରାଇଭେଟ୍ ପ୍ରାଇଭେଟ୍, ତ ପିପିପି ମଡ଼େଲ ଯେତେବେଳେ ତୁମେ ଜାଣିବ, ତ ସେସବୁ ଉପରେ ଆହୁରି ବି ଆଲୋଚନା କରିଦେବି। ଓକେ, ତ ଏତିକି ଏବେ ବୁଝିଥାଉ, ତ କହିବି ମୁଁ ସେଗୁଡ଼ା ଆହୁରି କ୍ୱେଶ୍ଚନ୍ ଯେତେବେଳେ ଆସିବ। ଦେଖ ଫାର୍ଷ୍ଟ କଥା, ଏଇଠି କ୍ୱେଶ୍ଚନ୍ ଉପରେ 5 ଆଗ ତୁମେ ପଢ଼ ଜାଣିପାରିବ କେମିତିକା କ୍ୱେଶ୍ଚନ୍ ରହୁଛି, ହୁ ଏମଙ୍ଗ୍ ଦ ଫଲୋଇଙ୍ଗ୍ ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱାଇଟ୍ ରିଭୋଲ୍ୟୁସନ୍, ନା ହ୍ୱାଇଟ୍ ରିଭୋଲ୍ୟୁସନ୍ ତୁମର ଯେଉଁ କହୁଛ, ତ ପ୍ରାୟ ସମସ୍ତେ ଜାଣିଥିବ ପିଙ୍କ୍ ରିଭୋଲ୍ୟୁସନ୍, ହ୍ୱାଇଟ୍ ରିଭୋଲ୍ୟୁସନ୍, ଗ୍ରୀନ୍ ରିଭୋଲ୍ୟୁସନ୍, ଠିକ୍ ନା ନାହିଁ। ଆଚ୍ଛା ମୋତେ କୁହ, ଏଇ ଯେଉଁ ହ୍ୱାଇଟ୍ ରିଭୋଲ୍ୟୁସନ୍ କିଏ, ଭର୍ଗିଜ୍ ତୁମର କରେନ୍ ଯେଉଁ ରହିଛନ୍ତି, ତ ତାଙ୍କୁ ଫାଦର୍ ବି କୁହାଯାଇଥାଏ, ଆଉ ତାଙ୍କୁ କ'ଣ କୁହାଯାଏ, ହଁ ତାଙ୍କୁ କ'ଣ କୁହାଯାଏ, ଆହୁରି ବି କ୍ୱେଶ୍ଚନ୍ ଆସିପାରିବ, ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ, କ୍ଲିଅର, ତ ୱାରଲ୍ଡ ମିଲ୍କ ଡେ ତୁମର କେବେ ପାଳନ କରାଯାଏ, ସମସ୍ତେ ଜାଣିଥିବ ଜୁନ୍ 1, ଠିକ୍ ନା ନାହିଁ, ଜୁନ୍ 1, ତ ଥିମ୍ କେଉଁ ବର୍ଷ କ'ଣ ଥିଲା ସେଇଟା ବି ଆସୋସିଏଟେଡ଼୍ ରହିବା ଦରକାର, କ୍ଲିଅର। ତ ଏଇସବୁ ହେଉଛି ଗୋଟେ ହାଲକା ଆହୁରି ବି ଦେଲି ହେଲା, ତାପରେ ସେକ୍ଟର ଗୁଡ଼ା ଯାହା ଯାହା ରହୁଛି ଦେଖ ଆହୁରି ବି ଡେସ୍କ୍ରାଇବ୍ କରିବା। ଓକେ, ଆଉ ଗୋଟେ କଥା, ଏଇ ଯେଉଁ ହ୍ୱାଇଟ୍ ରିଭୋଲ୍ୟୁସନ୍, ତାପରେ ଯେମିତି ଜାଣିଲ ତୁମର ହେଉଛି ମିଲ୍କ ପ୍ରଡ଼କ୍ସନ୍ ଉପରେ ରହିଲା ହେଲା, ତ ଏଇ ଯେଉଁ ମିଲ୍କ ପ୍ରଡ଼କ୍ସନ୍ରେ ତ ଅପରେସନ୍ ଫ୍ଲଡ଼୍ ଗୋଟେ ତୁମର ରହିଛି ରିଲେଟେଡ଼୍, ସେ ବାରମ୍ବାର କ୍ୱେଶ୍ଚନ୍ ହେଉଛି ତୁମର ଅପରେସନ୍ ଫ୍ଲଡ଼୍, ତ ଏଇଟା ହେଉଛି କାହା ସାଙ୍ଗରେ ରିଲେଟେଡ଼, ସେ ଦେଇଥିବ ବିଭିନ୍ନ ପ୍ରକାର 4-5 ଅପସନ୍, ସେ ତ ମିଲ୍କ ପ୍ରଡ଼କ୍ଟ, ଡାଇରି ପ୍ରଡ଼କ୍ଟରେ ଏଇସବୁ କରିବ। ଓକେ, ତ ଏତାଠୁ ଅଧିକା କିଛି ଏଇଠି କ୍ୱେଶ୍ଚନ୍ ହେବାର ନାହିଁ। ନେକ୍ସଟ ଦେଖ,
ଦେଖ କ୍ୱେଶ୍ଚନ୍ ନମ୍ବର ହେଉଛି ତୁମର ହେଉଛି 12। ତ ଗ୍ରୀନ୍ ରିଭଲ୍ୟୁସନ୍ ଇଜ୍ ରିଲେଟେଡ୍ ଟୁ କାହା ସାଙ୍ଗରେ? ତ ଆଇ ହୋପ୍ ଏସବୁ ଜାଣିଥିବ ସମସ୍ତେ, କ୍ଲିଅର? ତ ଯଦି ବି ଦେଖ ଗ୍ରୀନ୍ ରିଭଲ୍ୟୁସନ୍ ଉପରେ ଆସିଲା, ତ ଡାଇରେକ୍ଟ ତୁମେ ଏଇ କଥାଟାକୁ କହିଦେଉଛି, ହଁ ମାଇଣ୍ଡରେ ରଖିଦିଅ, କାମ ସରିଯିବ। ଏଇଠି ଦେଖ ତୁମେ ଜାଣିଛ ଇଏ କ'ଣ, ଏଇ ସେ ପଚାରେ ଯେ ୱାରଲ୍ଡ ଲେଭେଲରେ ହେଉଛି, ତୁମେ ସମସ୍ତେ ଜାଣିଥିବ ଡକ୍ଟର ହେଉଛି କିଏ, ନର୍ମାନ ବୋରଲମ୍। ଓକେ, ତ ଇଏ ହେଉଛି କେଉଁଠିର ଥିଲେ ବି, କେଉଁ ମାନେ ଏଇର କଣ୍ଟ୍ରିର ନା ଆମେରିକାର, ଇଏ ବି ମାଇଣ୍ଡ ରହିବା ଦରକାର। ସେଇଭଳିଆ ଇଣ୍ଡିଆ ପାଇଁ କିଏ, ହଁ ଏଇଠି କହିଦେଉଛି ଇଣ୍ଡିଆ ପାଇଁ କିଏ ନା, ଇଣ୍ଡିଆର ହେଉଛି ଡକ୍ଟର ତୁମର MS ସ୍ୱାମୀନାଥନ, କ୍ଲିଅର? ତ ଇଣ୍ଡିଆର କେବେ ଷ୍ଟାର୍ଟ ହୋଇଥିଲା, 1966-67। ତ ମାଇଣ୍ଡ ରହିବା ଦରକାର ଏସବୁ ଜିନିଷ, କ୍ଲିଅର? ଆଉ ଇଏ ହେଉଛି ତୁମର ଏଗ୍ରିକଲଚର, ଇଏ ବି ପଚାରିବ ଗ୍ରୀନ୍ ରିଭଲ୍ୟୁସନ୍ ଆସୋସିଏଟେଡ୍ କାହା ସାଙ୍ଗରେ, ତ ଏଗ୍ରିକଲଚର ପ୍ରଡକ୍ସନ୍ କରିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ ଏଇଠି, ଯେ ଏଇ ୱାର୍ଡ଼ଟା, ଏଇ ଯେ ଗ୍ରୀନ୍ ରିଭଲ୍ୟୁସନ୍ ୱାର୍ଡ଼ ପାର୍ଟିକୁଲାର ହେବ ବୋଲି ଏଇ ୱାର୍ଡ଼ଟା କିଏ କୋଏନ୍ କରିଥିଲେ? ତୁମର ଏଇଟା ମାଇଣ୍ଡରେ ରଖିବ, ୱିଲିୟମ୍ ଏସ୍ ଜିଓ UD କୋଡ୍, ହେଲା? ଇଏ ହେଉଛି UKର ଥିଲେ, ଇଏ UKର ତୁମର ଥିଲେ, କ୍ଲିଅର? ତ ଏ ହେଉଛି ତୁମର କ୍ୱେଶ୍ଚନ୍ କରେ ଏତିକି ଭିତରେ, ଯେ ଗ୍ରୀନ୍ ରିଭଲ୍ୟୁସନ୍। ଆଉ ଯଦି ଇଣ୍ଡିଆ ଉପରେ ଆସିଗଲା, ତାହେଲେ କେଉଁ ଜାଗାରେ ଏଷ୍ଟାବ୍ଲିସ୍ ହୋଇଥିଲା ଆଉ କେଉଁ ଜିନିଷ ଉପରେ ତୁମର ଏଇଟା ହେଉଛି ଷ୍ଟାର୍ଟ, ମାନେ ୱାନ୍ ଟାଇପ୍ କ'ଣ କହିବି, କେଉଁ ଜାଗାରେ ଷ୍ଟାର୍ଟ ହୋଇଥିଲା? ଏଇଠି ଦେଖ କ୍ୱେଶ୍ଚନ୍ ଗୋଟେ ଦେଖିଦେବା, ଆଉ ଗୋଟେ ମାଇଣ୍ଡରେ କ୍ଲାରିଟି ରହିଯିବ। ଓକେ, ଦେଖିଦେବ ଏଇଠି, ଏଇଠି ଅପସନ୍ ଦେଇକିନା ଯିବ, ଇଣ୍ଡିଆନ୍ ଗ୍ରୀନ୍ ରିଭଲ୍ୟୁସନ୍ ଷ୍ଟାର୍ଟେଡ୍ ଫ୍ରମ୍ କେଉଁଠୁ ହୋଇଥିଲା, ଗ୍ରୀନ୍ ରିଭଲ୍ୟୁସନ୍ଟା ଷ୍ଟାର୍ଟେଡ୍ କେଉଁଠୁ ହୋଇଥିଲା ସମସ୍ତେ ଜାଣିଛ, ହେଲା? ପନ୍ଥନଗର। ପନ୍ଥନଗର ପୁଣି କେଉଁଠି ଅଛି, ଉତ୍ତରାଖଣ୍ଡ, ହେଲା? ଆଉ ଏଇ ପନ୍ଥନଗର ଆଉ ଗୋଟେ ରିଲେଟେଡ୍ ଫ୍ୟାକ୍ଟ କହୁଛି, ଶୁଣ, ଫାର୍ଷ୍ଟ ତୁମର ଏଗ୍ରିକଲଚର ୟୁନିଭର୍ସିଟି ଅଫ୍ ଇଣ୍ଡିଆ ଯଦି କହିବ ପନ୍ଥନଗରରେ ଥିଲା, କ୍ଲିଅର? ତ ଆହୁରି ବି ଅଛି, କିନ୍ତୁ ବେଷ୍ଟ ଯେ କ୍ୱେଶ୍ଚନ୍ ଆନ୍ସର୍ ହୁଏ ଏଇଟା, ହେଲା? ପନ୍ଥନଗର ହୋଇଥାଏ ତୁମ ହେଉଛି ଫାର୍ଷ୍ଟ ଏଗ୍ରିକଲଚର ୟୁନିଭର୍ସିଟି ଅଫ୍ ହେଉଛି ଇଣ୍ଡିଆ, କ୍ଲିଅର? ମାଇଣ୍ଡରେ ଏସବୁ ଜିନିଷ ଟିକେ ହାଲକା ହେଉଛି ରହିବା ଦରକାର। ଆଚ୍ଛା, HY ତୁମର ଭି ଯେଉଁ ଜାଣିଥିବ, ହାଇ ଏଲ୍ଡିଂ ଭେରାଇଟି ଯେଉଁ, ହେଲା? ତ ଏଇ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍, 16 କ୍ୱେଶ୍ଚନ୍ ପଡ଼, ଦ ଗ୍ରୀନ୍ ରିଭଲ୍ୟୁସନ୍ ଇନଭଲ୍ଭ ଦ ୟୁଜ୍ ଅଫ୍ ହାଇ ଏଲ୍ଡିଂ ଭେରାଇଟିଜ୍ ଅଫ୍ ସିଡ୍ସ ହ୍ୱିଚ୍ ରିକ୍ୱାର୍, ସେଇଟା କ'ଣ ଦରକାର କରିଥାଏ ଆକ୍ଚୁଆଲି, କ୍ଲିଅର? ତୁମେ ସମସ୍ତେ ଜାଣିଛ ମୋର ଫର୍ଟିଲାଇଜର୍ ଆଉ ହେଉଛି ତୁମର ମୋର ୱାଟର୍ ହିଁ ଦରକାର କରିଥାଏ, କ୍ଲିଅର? ତୁମର ହେଉଛି ମୋର ହେଉଛି ରିକ୍ୱାର୍ କରିଥାଏ, ତ ଏଇ ରିଲେଟେଡ଼ଲି ରହିବ। ନେକ୍ସଟ ଦେଖିବା, ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ତୁମର, କ୍ୱେଶ୍ଚନ୍ ନମ୍ବର 17। ଦ ଇମ୍ପୋର୍ଟାନ୍ସ ଅଫ୍ ଏଗ୍ରିକଲଚର ଇନ୍ ଇଣ୍ଡିଆନ୍ ଇକୋନୋମି ଇଜ୍ ଇଣ୍ଡିକେଟେଡ୍ ବାଇ ଇଟ୍ସ କଣ୍ଟ୍ରିବ୍ୟୁସନ୍ ଟୁ ହ୍ୱିଚ୍ ଅଫ୍ ଦ ଫଲୋଇଂ, ଏମାନଙ୍କ ଭିତରେ କେଉଁଟା, ଅପସନ୍ ପଡ଼, ନ୍ୟାସନାଲ୍ ଇନକମ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଆଣ୍ଡ ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ଦେନ୍ ସପ୍ଲାଇ ଅଫ୍ ଫୁଡ୍ ଅଫ୍ ଗ୍ରେନ୍ସ ଆଣ୍ଡ ଅଲ୍ ଅଫ୍ ଦିଜ୍। ତ ଅଭିଅସ୍ଲି ସବୁଗୁଡ଼ା ହେବ, ତ ଟିକେ ବି ଯଦି ହାଲକା ଆଇଡ଼ିଆ ଥିବ, NCERTରେ ତୁମର ଦେଖିବ ଗୋଟେ ଫାର୍ଷ୍ଟ ସେଣ୍ଟେନ୍ସ ଲେଖା ହେଇଥିବ, ହେଲା, 85% ଅଫ୍ ହେଉଛି କଣ୍ଟ୍ରିଜ୍ ପପୁଲେସନ୍ ଲିଭ୍ ମୋଷ୍ଟଲି ଇନ୍ ହେଉଛି ଭିଲେଜ୍, ଯେଉଁମାନେ କି ପୁରା କମ୍ପ୍ଲିଟଲି ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ ଏଗ୍ରିକଲଚର ଉପରେ ନିର୍ଭର କରନ୍ତି, କ୍ଲିଅର? ତ ଦେଖିବ ସେଠି NCERTର ତୁମର ଏସବୁ ୱାର୍ଡ଼ ଡାଇରେକ୍ଟ ହିଁ ମେନସନ୍ କରାହେଇଛି। ଆଉ ଗୋଟେ ତୁମେ ଜାଣିଥିବ ଫ୍ରେଞ୍ଚ, ତୁମର ହେଉଛି ଇଏ ବି କ୍ୱେଶ୍ଚନ୍ ଆସେ, ତୁମର ଫ୍ରେଞ୍ଚ ଟ୍ରାଭେଲର୍ଟା ସିଏ ଥିଲେ କିଏ, ତାଙ୍କ ନାଁଟା ରହ ଲେଖୁଛି ଏଇଠି, ବର୍ନିୟର, ବର୍ନିୟର। ତ ଇଏ ବେଙ୍ଗଲର ରିଜନ୍ଟାକୁ ଦେଖିକିନା ଏମିତି କମ୍ପେୟାର କରିଥିଲେ, ଯେମିତି ଏତେ ପ୍ରସ୍ପରସ୍ ଥିଲା ସେ ଟାଇମ୍ରେ, ଯେ ୱାନ୍ ଟାଇପ୍ ଅଫ୍ ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଉଛି ତୁମର, ଦେଖ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ଠିକ୍ ନା? ତ ସେଇଟାକୁ ସେ ଗୋଟେ କଣ୍ଟ୍ରି ଇଜିପ୍ଟରୁ ବି ଧନୀ ବୋଲି ସେ ଗୋଟେ ଦେଖେଇଥିଲେ, କ୍ଲିଅର? ତ ଭାବିପାରୁଥିବ ତାହେଲେ କେତେ ବଢ଼ିଆ ସେତେବେଳେ ସେଇ ଟାଇମ୍ରେ ଥିଲା, ହେଲା? ତ ଏଇ ଜିନିଷ ହେଉଛି ଏଇଟା ହେଇଥିଲା, ଏଇଠି ତ ଅପସନ୍ ଡି ଆସିଯିବ ତୁମର, ହେଲା, ସିମ୍ପଲ୍। ଆଉ ଦେଖ ଏଗ୍ରିକଲଚର ବି ଗୋଟେ ସେପାରେଟ୍ ମୁଁ କରିଦେବି, ତ ବ୍ୟସ୍ତ ହେବାର କିଛି ନାହିଁ। ଯଦି ବି ଦେଖ ଏଗ୍ରିକଲଚର କଥା ଆସିଲା, ତୁମେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ହେଉଛି ଲିଙ୍କ୍ ରହିବା ଦରକାର, କ'ଣ ଇଏ ହେଉଛି ଷ୍ଟେଟ୍ ଲିଷ୍ଟରେ ଯାଇ ପଲିଟିର, ଯିଏ ଦେଖିବ 7th ସିଡ୍ୟୁଲ୍ର ଷ୍ଟେଟ୍ ଲିଷ୍ଟ, ୟୁନିଅନ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ, ତିନିଟା ଥିଲା ଯେ, ତ ଷ୍ଟେଟ୍ ଲିଷ୍ଟରେ ଯାଏ। ଇଏ ହେଉଛି ତୁମର ଇକୋନୋମି ଯେଉଁ ରହିଛି, ଇଏ ପ୍ରାଇମେରୀ ସେକ୍ଟରରେ ପଡ଼େ, ନହେଲେ ସେକେଣ୍ଡାରୀ କିଏ କରିଦେଇଥିବ ସେମିତି ନାହିଁ, ପ୍ରାଇମେରୀ ସେକ୍ଟର ପ୍ଲସ୍ ଇଏ ହେଉଛି ଲାଇଭଲିହୁଡ୍, ବା ଲିଭଲିହୁଡ଼, ଲାଇଭଲିହୁଡ଼ ତୁମର ହେଉଛି ଦେଇଥାଏ, ଠିକ୍ ନା ନାହିଁ, ବହୁତ ମାତ୍ରାରେ। ଆହୁରି ତୁମେ ଯଦି ଦେଖ ଏଗ୍ରିକଲଚର ଟେକ୍ନୋଲୋଜି ରିଲେଟେଡ଼ ତୁମର କ୍ୱେଶ୍ଚନ୍ ସବୁବେଳେ ରହିଥାଏ। PM କୁସୁମଟା କ'ଣ, କ'ଣ ପାଇଁ କ୍ୱେଶ୍ଚନ୍ ଆସୁଛି PM କୁସୁମରୁ ମୋତେ କହୁନା, ବାରମ୍ବାର ଦେଖିବ ବି ତୁମେ ଏକ୍ଜାମ୍ରେ ଯିବ, PM କୁସୁମ ପାଇବ ହିଁ ପାଇବ। ତ PM କୁସୁମ ଯଦି ଯଦି ଆସିଗଲା ଇନକେସ୍, ତାହେଲେ ତୁମେ କ'ଣ କରିବ ସେଇଠି କହୁନା ମୋତେ। ସେ ସିମ୍ପଲି ତୁମର ହେଉଛି ଏଇ 3-4 ଉପରେ ସେ କ୍ୱେଶ୍ଚନ୍ କରିଥାଏ, ଦେଖ କହିଦେଉଛି, ଦେଖ PM ଏଇ ସ୍କିମ୍ ଫିମ୍ କେତେବେଳେ ଆସିବ, ତୁମେ ବେଶ୍ ନ ଜାଣିଲେ ସ୍କିମ୍ କେମିତିକା ତାକୁ ଏଇ କରିପାରିବ, ହେଲା? PM କୁସୁମ ଦେଖ,
ପିଏମ୍ କୁସୁମରେ କ'ଣ ଥିଲା କ ଡାଇରେକ୍ଟଲି ଇଏ ହେଉଛି କେଉଁ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଯିବ କି କ'ଣ ଏମିତି ଚାରିଟା ଅପସନ୍ ଦେଇଥିବ ତ ଯଦି ବି ଟିକେ ହାଲକା ନଲେଜ୍ ଥିବ ତୁମର ମିନିଷ୍ଟ୍ରି ଅଫ୍ ନ୍ୟୁ ଆଣ୍ଡ ରିନ୍ୟୁଏବୁଲ୍ ତୁମର ଏନର୍ଜି ଯେଉଁ ରହିଛି ବୁଝି ହେଉଛି ଇଏ ଯାଇଥାଏ ତ ଆହୁରି ସେ ପଚାରେ ଏଇଟା ହେଉଛି କ'ଣ ପାଇଁ ହେଇଥିବ ଏଇ ତିନି ଚାରିଟାରେ କ୍ୱେଶ୍ଚନ୍ ହିଁ ହେଉଛି ଦେଖ ତ ଆଉ ନହେଲେ ଥିବ ଇଏ ହେଉଛି ସୋଲାର ପମ୍ପ ପ୍ଲସ୍ ତୁମର ହେଉଛି ଗ୍ରିଡ୍ କନେକ୍ଟେଡ୍ ବାସ୍ କାମ ହେଇଗଲା ଆଉ ଟାର୍ଗେଟ୍ଟା ଟିକେ ଗୋଲ୍ଡଟା କେତେ ଥିଲା ଗୋଲ୍ଡ ହେଉଛି କେତେ ଥିଲା ନା 30.8 GW ଥିଲା ଟାର୍ଗେଟ୍ ଥିଲା ଯେଉଁଟାକି ତୁମ ସୋଲାର କାପାସିଟି ବାଇ 2022 କ୍ଲିୟର ବାସ୍ ଏତିକି ଭିତରେ ତୁମର ହେଉଛି ପିଏମ୍ କୁସୁମର କ୍ୱେଶ୍ଚନ୍ ଆସିଲେ ବି ଏଇଠି କରେଣ୍ଟ ଆଫେୟାର ସେ ପଡ଼ିବ କ୍ଲିୟର କରେଣ୍ଟ ଆଫେୟାର ନହେଲେ କେଉଁଠି ଆସୁଛି ସେଇଗୁଡ଼ା କଥା ବୁଝି ହେଉଛି ଆଇ ହୋପ୍ ନେକ୍ସଟ ଦେଖିବା ଛୋଟ କ୍ୱେଶ୍ଚନ୍ ଦେଖ ପଢ଼ ଏଇଠି ତ ମାଇଣ୍ଡରେ ଜାଣିପାରିବ ରିଜନ୍ ଫର୍ ଇଜ୍ ଲୋ ପ୍ରଡକ୍ଟିଭିଟି ଇନ୍ ଇଣ୍ଡିଆନ୍ ଏଗ୍ରିକଲଚର କ'ଣ ପାଇଁ ଆମର ହେଉଛି ପ୍ରଡ୍ୟୁସ୍ ବହୁତ କମ୍ ମାତ୍ରାରେ ସବୁ ହେଉଛି ଲୋ ପ୍ରଡକ୍ଟିଭିଟି ତ ଅପସନ୍ ଏ କ'ଣ ଦେଲା ଏନ୍ଗେଜମେଣ୍ଟ ଅଫ୍ ମୋର୍ ଅପରେସନ୍ସ ଇନ୍ ହେଉଛି ଏଗ୍ରିକଲଚର ଅପରେସନ୍ ଦେନ୍ ନିଡେଡ୍ ଦରକାରଠୁ ଅଧିକ ହେଉଛି ଲୋକ ସେଠି ଏନ୍ଗେଜ୍ ରହୁଛନ୍ତି ଯେ କାମଟା ଦୁଇ ଜଣରେ ହେଇପାରିବ ସେଠି ଜବରଦସ୍ତି ପାଞ୍ଚ ଜଣ ଯଦି କରିବେ କ'ଣ ହେବ ଟାଇମ୍ ବି ୱେଷ୍ଟ ୱାନ୍ ଟାଇପ୍ ଅଫ୍ ଠିକ୍ ନା ନାହିଁ ତ ସେଇ ଜିନିଷ ହେଉଛି ସ୍ମଲ୍ ଲ୍ୟାଣ୍ଡ ହୋଲ୍ଡିଂ ହେଉଛି ତ ଅଭିୟସ୍ଲି ସ୍ମଲ୍ ଭାଗ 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 ଯେଉଁ ହେଉଛି ଜମି ଫମି ଯାହା ବି ରହୁଛି ହେଲା ତ ସେଇ ଜିନିଷଟା ବ୍ୟାକୱାର୍ଡ ଟେକ୍ନିକ୍ ରହୁଛି ଟେକ୍ନିକ୍ ଆମର ହେଉଛି ତୁମର ମେକାନାଇଜେସନ୍ ହେଇପାରୁନି ଦେଖୁଥିବ ଇସ୍ୟୁ ରହିଥାଏ ବାରମ୍ବାର ଇଣ୍ଡିଆର ଏଇସବୁ ଜିନିଷ କ'ଣ ପାଇଁ ତ ବ୍ୟାକୱାର୍ଡ ଟେକ୍ନିକ୍ ରହୁଛି ଟେକ୍ନୋଲୋଜି ଆହୁରି ଦରକାର ସେଇଠି ହେଲା ତ ଅଭିୟସ୍ଲି ସବୁଗୁଡ଼ା ହେଉଛି ଠିକ୍ ନା ନାହିଁ ତ ଆରାମରେ ତୁମେ ଯଦି ବି ଟିକେ ଦରକାର ନାହିଁ ଏଇଠି ଯଦି ସେପାରେଟ୍ କିଛି ପଡ଼ିବ ତ ଏଇଭଳିଆ ସେଣ୍ଟେନ୍ସ ଆସିଲେ ବି ଆରାମରେ ଏଲିମିନେସନ୍ କରିପାରିବ କ୍ଲିୟର ନେକ୍ସଟ ଦେଖିବା ଏଇଠି ଦେଖ 22 ଦେଖ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ପ୍ରାଇମେରୀ ସେକ୍ଟର ଅଫ୍ ମାନେ ତୁମର ହେଉଛି ଇଣ୍ଡିଆନ୍ ଇକୋନୋମି ତ ଅଭିୟସ୍ଲି ସେଇପାଇଁ ମୁଁ ଫାଷ୍ଟ ରହୁଛି ସେଇ କଥାଟା କହିଦେଲି କେଉଁ ସେକ୍ଟର ଗୁଡ଼ା କହୁ ନାହିଁ ତ ଆରାମରେ ଏଲିମିନେସନ୍ କରିଦେଇପାରିବ କ'ଣ ଏଗ୍ରିକଲଚର ଯଦି ବି ସେକେଣ୍ଡାରୀ କହିକିନା ବି କ୍ୱେଶ୍ଚନ୍ ହେଇପାରିବ ଠିକ୍ ନାହିଁ ଟର୍ସିଆରୀ କହିକିନା ବି କ୍ୱେଶ୍ଚନ୍ ହେଇପାରିବ ସେମିତି ତ କିଛି ନାହିଁ ଠିକ୍ ନା ନାହିଁ ତ ଇଏ ହେଉଛି ଗଲା ଏ କ୍ୱେଶ୍ଚନ୍ଟା ଦେଖ ତୁମର କ'ଣ କହିଛି ଏଭରଗ୍ରୀନ୍ ରିଭଲ୍ୟୁସନ୍ ଦ ଟର୍ମ ଏଭରଗ୍ରୀନ୍ ରିଭଲ୍ୟୁସନ୍ ହେଜ୍ ବିନ୍ ୟୁଜ୍ଡ ଫର୍ ଇନକ୍ରିଜିଂ ଏଗ୍ରିକଲଚର ପ୍ରଡକ୍ସନ୍ ଇନ୍ ଇଣ୍ଡିଆ ବାଇ ଏମ୍ ଏସ୍ ସ୍ୱାମୀନାଥନ କ୍ଲିୟର ତ ଏଠି ଆଉ କିଛି ଆଉ ବୁଝିବନି ଏଭରଗ୍ରୀନ୍ ତୁମର ଏଭରଗ୍ରୀନ୍ ଯେଉଁ କହିଲେ ରିଭଲ୍ୟୁସନ୍ଟା ସେଇଟା କ'ଣଟା ନା ପ୍ରଡକ୍ସନ୍ ଅଫ୍ ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର ଦେଟ୍ ଇଜ୍ କ୍ଲିୟର ତ ଏଠି ଆରାମରେ ତୁମେ ଏଲିମିନେସନ୍ କରିପାରିବ ଆଇ ହୋପ୍ ବୁଝିପାରୁଥିବ ତ ଏଇସବୁ ହେଉଛି ଜିନିଷ ମାଇଣ୍ଡରେ ଆସିବ କେତେବେଳେ ସେ ପିଙ୍କ୍ ରିଙ୍ଗ ଆଉ ଗୋଟେ ଦେଖ ତୁମର ବାରମ୍ବାର ଯେହେତୁ ଆସିଛି ମୁଁ କହିଦେଉଛି ଦେଖିବ ବଜେଟ୍ ଫଜେଟ୍ରେ ଏଇସବୁ କରେଣ୍ଟରେ କ୍ୱେଶ୍ଚନ୍ ତୁମର ବି ପଚାରେ ଟପ୍ ପ୍ରଡକ୍ଟ ଅପରେସନ୍ ଗ୍ରୀନ୍ ଯେଉଁଟା ଓପିଆର୍ ଅପରେସନ୍ ଗ୍ରୀନ୍ ହ୍ୱାଟ୍ ଇଜ୍ ଅପରେସନ୍ ଗ୍ରୀନ୍ ପଚାର ରିଲେଟେଡ଼୍ ଟୁ କାହା ସାଙ୍ଗରେ ସେଇପାଇଁ ତ ତୁମେ ବଜେଟ୍ ଫଜେଟ୍ରେ ଦେଖୁଥିବ ଟପ୍ ଟୁ ଟୋଟାଲ୍ ଟପ୍ ଟୁ ଟୋଟାଲ୍ ଟମାଟୋ ଅନିଅନ୍ ପଟାଟୋ କ୍ଲିୟର ଟପ୍ ଦେଟ୍ ଇଜ୍ ଟମାଟୋ ଅନିଅନ୍ ପ୍ରଡକ୍ସନ୍ ପେରିସେବୁଲ୍ ଆଇଟମ୍ ଗୁଡ଼ାକୁ ଯାହା ବି ତୁମ ଯେମିତିକା କଞ୍ଜୁମର୍ ପାଇଁ ରଖାଯାଇଥାଏ ତ ଏଇ ଆଇଟମ୍ ଗୁଡ଼ା ହେଉଛି ଯେହେତୁ ଦରକାର ସବୁବେଳେ ତ ତାକୁ କେମିତିକା ଗୋଟେ ଆମେ ଧ୍ୟାନ ଦେବା ଟପ୍ ଟୁ ଟୋଟାଲ୍ ଦେଟ୍ ଇଜ୍ ଏକ ତ ପଢ଼ିଥିବ ଆଇ ହୋପ୍ ଅପରେସନ୍ ଗ୍ରୀନ୍ ଯଦି ବି କାହା ସାଙ୍ଗରେ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଥାଏ ହେଲା ବାରମ୍ବାର ତ ଡାଇରେକ୍ଟଲି ତୁମେ ତାକୁ କହିଦେବ ଯେ ଟପ୍ ପ୍ରଡକ୍ଟ ଉପରେ କ୍ଲିୟର ଏସବୁ ବି ମାଇଣ୍ଡରେ ରଖିଥାଉ ଆଉ ଏଇ ଯେମିତିକା କହିଲେ ତୁମର ଯେବେ ଏଇ ଯେଉଁ ଦେଖିଲେ ତୁମର ଅପରେସନ୍ ଫ୍ଲଡ୍ କଥା କହିଲି ଏଭରଗ୍ରୀନ୍ ତୁମର ଯେଉଁ ରିଭଲ୍ୟୁସନ୍ କଥା କହିଲି ତ ଆହୁରି ବି ସେମିତି କିଛି ନୁହେଁ ଯେ ଆହୁରି ବି ହେଇପାରିବ ତୁମ ଯେମିତିକା ମୁଁ ସପୋଜ୍ କହିବି ଏଇଠି ଦେଖ ରେଡ୍ ରେଡ୍ ରିଭଲ୍ୟୁସନ୍ ସମସ୍ତେ ଜାଣିଛ ଇଏ ହେଉଛି ତୁମର ମାଂସ ଆଉ ହେଉଛି କ'ଣ ଟମାଟୋ ବିଲାତି ଯେଉଁ ସବୁ ମିଟ୍ ଆଣ୍ଡ ହେଉଛି ତୁମର କହାର ଉପରେ ମିଟ୍ ଆଉ ହେଉଛି ତୁମର ଟମାଟୋ ପ୍ରଡକ୍ସନ୍ ଉପରେ ଆଉ ରେଡ୍ ପ୍ରଡକ୍ସନ୍ ଫାଦର କିଏ ନା ହେଉଛି ଭିଶାଲ ତେୱାରୀ ଭିଶାଲ ତେୱାରୀ ଏସବୁ ଜିନିଷ ଛୋଟ ଛୋଟ ଜିନିଷ ତ ମାଇଣ୍ଡରେ ରହିଥିବା ଦରକାର ହେଲା ତ ଭିଶାଲ ତେୱାରୀ ଅଟୋମେଟିକ୍ ଏଷ୍ଟାବ୍ଲିଶ୍ ହେଇଯିବ କିଛି ଦରକାର ନାହିଁ ଏସବୁ ଯେତେବେଳେ ଏଗ୍ରିକଲଚର ଆହୁରି ପଢ଼େଇବି ତ ତାପରେ ଆହୁରି ବି ତୁମେ ଜାଣିବ ମୁଁ କହିବି ହେଡ଼କ୍ୱାର୍ଟର ଅଫ୍ କଫି ବୋର୍ଡ଼ କେଉଁଠି ହେଡ଼କ୍ୱାର୍ଟର ଅଫ୍ ସ୍ପାଇସେସ୍ ବୋର୍ଡ଼ କେଉଁଠି ଅଛି ଇଣ୍ଡିଆର କ୍ଲିୟର ବେଙ୍ଗଲୁରୁ ନା କଲିକତା ନା ଗଣ୍ଡୁର ନା କେଉଁଠି ଅଛି ନା କୋଚି କ୍ଲିୟରଲି ତ ଏସବୁ ଜାଣିବା ଦରକାର ସିଲଭର ରିଭଲ୍ୟୁସନ୍ ଦେଖ ତୁମର ସିଲଭର ଯେଉଁ ଦେଖୁଛ ସିଲଭର ରିଭଲ୍ୟୁସନ୍ ହେଲା ତ ଏଇଟା କ'ଣ ଥିଲା ଏଇଟା ହେଉଛି ତୁମର ଏଗ୍ ଉପରେ ଥିଲା ଏଗ୍ ଆଣ୍ଡ ପୋଲିଟରୀ ଯେଉଁ ପ୍ରଡ଼କ୍ଟ ତ ତା ଉପରେ ଥିଲା ଇଏ କ୍ଲିୟର ମାଇଣ୍ଡ ରହିବା ଦରକାର ଏସବୁ ଜିନିଷ ଆଉ ଗୋଟେ ହଁ ଆଉ ଗୋଟେ ତୁମର ପଡ଼ିଥାଏ ଗୋଲ୍ଡେନ୍ ଗୋଲ୍ଡେନ୍ ରିଭଲ୍ୟୁସନ୍ ସମସ୍ତେ ଜାଣିଛ ମୁଁ କହୁନି କିଛି ଏସବୁ ଜିନିଷ ହେଲା ତ ଗୋଲ୍ଡେନ୍ ରିଭଲ୍ୟୁସନ୍ ସେ ପଚାରେ ଏଇଟା କାହା ସାଙ୍ଗରେ ରିଲେଟେଡ଼୍ କହନ୍ତୁ ତ ଫ୍ରୁଟ୍ ହଉ ହର୍ଟିକଲଚର ତୁମେ ଯେଉଁ କହୁଛ ହର୍ଟିକଲଚର ହେଲା ହର୍ଟିକଲଚର କୁହ କିମ୍ବା ହନି ପ୍ରଡକ୍ସନ୍ ଏଇସବୁରେ ଏ ହେଉଛି ଇନଭଲ୍ଭ ରହିଥାଏ ଠିକ୍ ନା ନାହିଁ ସେ ପଚାରେ ଫାଦର୍ ଅଫ୍ ଗୋଲ୍ଡେନ୍ ରିଭଲ୍ୟୁସନ୍ କିଏ କ୍ଲିୟର ତ ଡାଇରେକ୍ଟଲି ତୁମେ ଯେଉଁ କହିଲ କ'ଣ ନିରପକ୍ ତୁମର ହେଉଛି ତତଲେଜ୍ ଏଇଭଳିଆ ନାଁଟା ଥିଲା ତାଙ୍କର କ୍ଲିୟର ତ ପୁରା ଦରକାର ନାହିଁ ତୁମର ଆଇଡେଣ୍ଟିଫାଇ କରିବା ଦରକାର ଏକ୍ଜାମ୍ ବୋଲେ ମାର୍କ ପାଇଁ ଠିକ୍ ନା ନାହିଁ ତ ଆଇ ହୋପ୍ ବୁଝିପାରୁଥିବ ଏଠି ସେ କ୍ୱେଶ୍ଚନ୍ ଦେଇଛି ଦେଖ ତୁମର ୟେଲୋ ରିଭଲ୍ୟୁସନ୍ ତ ୱେଲ୍ ସିଡ଼୍ ଉପରେ କ୍ଲିୟର ଠିକ୍ ନା ନାହିଁ ଏସବୁ ଜାଣିବା ଦରକାର ୟେଲୋ ରିଭଲ୍ୟୁସନ୍ ତୁମର ହେଉଛି
ଅଏଲ୍ ସିଡ୍ ଉପରେ, ଆଉ ସେଇଭଳି ଗ୍ରେ ରିଭଲ୍ୟୁସନ୍ ତ ଫର୍ଟିଲାଇଜର୍ ଉପରେ, ଏସବୁ ପ୍ରାୟ ଜାଣିଥିବ ଆଇ ହୋପ୍, ସେମିତି କିଛି କହୁନି ମୁଁ, ହେଲା ରାଉଣ୍ଡ ରିଭଲ୍ୟୁସନ୍ ପୋଟାଟୋ ଉପରେ, କ୍ଲିୟର? ତ ତ ମାଇଣ୍ଡରେ ରଖିବ ଏଇସବୁ ଜିନିଷ। ତାପରେ ନେକ୍ସଟ ଆଉ ଗୋଟେ ଢାଞ୍ଚା ଦେଖିବା, ତ ଦେଖ ଏଇସବୁ କୋଶ୍ଚନ୍ ତୁମେ କେତେବେଳେ ଆଟେଣ୍ଡ କରିପାରିବ, କ'ଣ ଲେଖା ହେଇଯାଇ ଦେବ, ସିମ୍ପଲ ଛୋଟ କୋଶ୍ଚନ୍ ଦେଖ, ଏଇଟା ଏତିକି ଛୋଟ କୋଶ୍ଚନ୍, କିନ୍ତୁ ଦେଖ କେତେ ଜିନିଷ ଅଛି। ଦ ସେୟାର ଅଫ୍ ଦ ଟର୍ସିଆରି ସେକ୍ଟର ଇନ୍ ହେଉଛି ଟୋଟାଲ ଜିଡ଼ିପି ଅଫ୍ ଇଣ୍ଡିଆ, ହେଜ୍ ହେଉଛି କ'ଣ ହେଉଛି ଏମାନଙ୍କ ଭିତରେ, ସ୍ଲୋ ନା ସନ୍ ଏଜ୍ ହେଉଛି ତୁମର ଇନକ୍ରିଜିଂ ଟ୍ରେଣ୍ଡ ଦେଖଉଛି, ଇନକ୍ରିଜିଂ ହେଉଛି ନା ଡିକ୍ରିଜିଂ ହେଉଛି, ନା କନଷ୍ଟାଣ୍ଟ ରହିଛି ନା ଫ୍ଲାକ୍ଚୁଏଟ୍ ହେଉଛି, ବଢ଼ୁଛି କମୁଛି, ଏଇଭଳିଆ କିଛି ହେଉଛି, କ୍ଲିୟର? ତ ଏଇଭଳିଆ କହୁଛନ୍ତି। ତ ଏଇଟା ଥୋଡ଼ି ନା ସମସ୍ତେ ଡାଟା ମନେ ରଖିଥିବ, ଏନ୍ସେଟ୍ରେ ଡାଟା ଦିଆହେଇଛି, ସେମିତି ନୁହେଁ ଯେ ଏସବୁ ଡାଟା ଦିଆ ହେଇନି। ତ କିନ୍ତୁ ଲଜିକ୍ ଲଗାଓ, ତୁମେ ଦେଖ ମୁଁ କ'ଣ କହିଲି ତୁମକୁ, ଟର୍ସିଆରି ସେକ୍ଟର କଥା କହିଲି, ଟର୍ସିଆରି ସେକ୍ଟର କଥା କହିଲି, କ୍ଲିୟର? ଟର୍ସିଆରି ସେକ୍ଟର କେଉଁ ଗୁଡ଼ା ଯାଏ ମୋତେ କହନା, ରେଷ୍ଟୁରାଣ୍ଟ ଗୋଟେ କହିଲି ନା, ରେଷ୍ଟୁରାଣ୍ଟ କହିଲେ ତୁମେ ବି ନିଜେ ଇମାଜିନ୍ କର, ଯେତେବେଳେ 5 ବର୍ଷ ବ୍ୟାକ୍କୁ ଚାଲିଯାଅ କିମ୍ବା 10 ବର୍ଷ ବ୍ୟାକ୍କୁ, ଯେ ଜାଗାରେ ଗୋଟେ ଦେଖିଥିବ ଯେତେ ରେଷ୍ଟୁରାଣ୍ଟ ଥିଲା, ଏଣ୍ଡ ବି ବଢ଼ିଛି ନା ନାହିଁ ମୋତେ କହନା, କ୍ଲିୟର ଜିନିଷ ବଢ଼ିଛି ନା ନାହିଁ। କିମ୍ବା ବ୍ୟାଙ୍କିଂ ଦେଖ, ଆଗରୁ ଯେ ଜାଗାରେ ବ୍ୟାଙ୍କ ବି ନଥିଲା ଠିକ୍ ହେଉଛି ନା ନାହିଁ, PM ଜନଧନ ଯୋଜନା ଯେଉଁ ହେଲା ତୁମର ଆହୁରି ବି କେତେ କିସ ଠିକ୍ ନା ନାହିଁ, ତ ପ୍ରାୟ ଆଇ ହେବ ବୁଝିପାରୁଥିବ, ତ ବଢ଼ୁଛି ନା ନାହିଁ ମୋତେ କହ। ତ ଟର୍ସିଆରି ସେକ୍ଟର ତୁମେ ଯଦି ଦେଖିବ, ଆଉ କ'ଣ କ'ଣ କହିଥିଲି ତୁମକୁ କହନା, ଟର୍ସିଆରି ସେକ୍ଟର ଗୋଟେ ଫାଇନାନ୍ସିଆଲ ସର୍ଭିସ୍ ଦେବ, ହେଲା, କମ୍ୟୁନିକେସନ୍, ହସ୍ପିଟାଲିଟି କିମ୍ବା ଲେଜର୍ ଯେଉଁ କହୁଛି ତୁମର, ତ ଏଇ ଜିନିଷ ସବୁ ଦେବ, ତ ରିଟେଲ୍ ସପ୍ ହେଉ, ରେଷ୍ଟୁରାଣ୍ଟ ହେଉ କିମ୍ବା ବ୍ୟାଙ୍କିଂ ସିଷ୍ଟମ୍ ହେଉ, କ୍ଲିୟର? କହିଥିଲି ସେଇଲାଗି ଫାର୍ଷ୍ଟରେ ମୁଁ ସେସବୁ ଡିସ୍କସନ୍ କରିଦେଇଥିଲି, ମୋତେ କହ ହେବ ନା ଏଇଟା କ'ଣ ଆରାମରେ ଜଣେ ହେଉଛି ଏଲିମିନେସନ୍ କରିଦେଇପାରିବ ଏ ବୋଲି, ଠିକ୍ ନା ନାହିଁ? ତ ଏଠି କିଛି ନାହିଁ, ତ ଯଦି ତୁମେ ତାକୁ ମାଇଣ୍ଡଫୁଲି ଯଦି ପଢ଼ିବ ତ ଆରାମରେ ଆଇ ହୋପ୍ ଆସିପାରୁଥିବ ମାଇଣ୍ଡକୁ। ଆଉ ଗୋଟେ କଥା ଟିକେ MSME ଉପରେ ଦେଖିଦେବ, ଏଇଟା ଗୋଟେ କୋଶ୍ଚିନ୍ ଆସିଛି ଦେବ 52 ଏଜ୍ ପାର ହେଉଛି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ଆକ୍ଟ ଯେଉଁ କଥା କହୁଛି ଡାଇରେକ୍ଟ, ହେଲା 2006 ଆକ୍ଟ କଥା। ତ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଆର୍ ଡିଫାଇଣ୍ଡ ଏଜ୍ କ'ଣ, ତ ସମସ୍ତେ ଜାଣିଛ ଏସବୁ, ତ ମୁଁ କହୁନି ଯେ ଡାଇରେକ୍ଟଲି ତୁମକୁ ଏଇଠି ଆନ୍ସର୍ କହିବି, ତୁମେ କହିବ ନା। ଏଠି ହେଉଛି ଦେଖ ଏନ୍ସର୍ ତ ଏଇଠି ହେଉଛି ଓବିଅସ୍ଲି ତୁମର ବି ହେବ, କାରଣ 5 କରୋଡ଼ ରୁ 10 କରୋଡ଼ ଦିଆଯାଇଥିଲା। ଆଉ ଲାଟେଷ୍ଟ ଯେଉଁ ତୁମେ ଯଦି ପ୍ରିଭିୟସ୍ ବଜେଟ୍ ଦେଖିଥିବ, ହେଲା, ନ ଦେଖିଥିବ ଯଦି ବି କହିଦେବି, ଡିସ୍କସନ୍ ଯଦି କରେଇଦେବି ବି କିଛି ନାହିଁ। ତ ସେଠି MSMEର କିଛି କିଛି ଡାଟା ଚେଞ୍ଜେସ୍ ହେଇଥିଲା, ତ ଏକ୍ଜାକ୍ଟଲି ସେଇ ଡାଟାରେ ସେ ଫୋକସ୍ କରିବ, ଯେତେବେଳେ ବି ତୁମର କୋଶ୍ଚନ୍ ହେବ ତ ସେଇ ଡାଟାରେ ସେ ଫୋକସ୍ କରିବ, କ୍ଲିୟର? ତ ମାଇଣ୍ଡ ଭିତରେ ସେସବୁ ଜିନିଷ ଟିକେ ରହିବା ଦରକାର। ନେକ୍ସଟ କହୁଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚନ୍ଟା ତୁମ ଦେଖ, ଏଇଠି କ'ଣ ଲେଖା ହେଇଛି ନା, ଇନ୍ ରିଲେସନ୍ ଟୁ ଏଗ୍ରିକଲଚର ଫାଇନାନ୍ସ ଆଣ୍ଡ ରିଫାଇନାନ୍ସ ହୁଇଜ୍ ଇନ୍ଷ୍ଟିଚ୍ୟୁସନ୍ ଇଜ୍ ଦ ବିଗେଷ୍ଟ, ସମସ୍ତେ ଜାଣିଛ ହେଉଛି ତୁମ ନାବାର୍ଡ଼, କ୍ଲିୟର? ତ ନ୍ୟାସନାଲ ଯେଉଁ ବ୍ୟାଙ୍କ ଫର୍ ହେଉଛି ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ ଯେଉଁଟା କୁହାଯାଏ ନାବାର୍ଡ଼, କିନ୍ତୁ ପ୍ରତିଥର ଏଇଠି ହେଉଛି ତୁମର କୋଶ୍ଚନ୍ ହିଁ ଆସିଥାଏ, ଯେଉଁଭଳିଆ ୱେରେ ହେଲେ ବି ସେ ହେଉଛି OPSC ଫୋକସ୍ କରିଥିବ, ଯେଉଁମାନେ OCSC ପ୍ରିଲିମ୍ ବି ଦେଉଥିବେ ଜାଣିଥିବେ। ତ ଏଇଠି କ'ଣ ଦେଇଥାଏ ତୁମ ଦେଖ, ସେ ଦେଖ ନାବାର୍ଡ଼ଟା ହେଉଛି ଆକ୍ଚୁଆଲି କ'ଣଟା ଥିଲା, ତ ଡାଇରେକ୍ଟ କୋଶ୍ଚନ୍ ପଚାରେ ଯେ ହେଉଛି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଓନରସିପ୍, ନାଇଁ କେବେ ନାହିଁ, 99% ତୁମର ହେଉଛି ଯଦି 3% ଦେଖିବ ଇଏ ହେଉଛି କ'ଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓନରସିପ୍, ପ୍ଲସ୍ ହେଉଛି ତୁମର ଯଦି ଦେଖିବ 0.7% ପାଖାପାଖି ଇଏ ହେଉଛି ତୁମର RBI ଏଇଠି ବି ମଧ୍ୟ ହ୍ୟାଣ୍ଡେଲ୍ କରିଥାଏ, ତା'ର ବି ମଧ୍ୟ ଅଧିକାର ରହିଛି ଯେ ଏଇଭଳିଆ ବୁଝ। ତ ଇଏ କେବେ ଏଷ୍ଟାବ୍ଲିସ୍ ହେଇଥିଲା ବି ପଚାରିଦେବ, ଏଷ୍ଟାବ୍ଲିସ୍ ହେଉଛି କିଛି ନହେଲେ ଇୟର୍ଟା ଜାଣିଥାଉ 1982 ବୋଲି ଜାଣିଥିଲେ ବି ବାସ୍ କାମ ହେଲା, ତା ହେଡ଼୍ କ୍ୱାର୍ଟର ତୁମେ ଜାଣିଛ ତ ସମସ୍ତେ କ'ଣ ନା ହେଉଛି ମୁମ୍ବାଇ, ମୁମ୍ବାଇ ବାସ୍, କ୍ଲିୟର ହେଇଗଲା। ସେଇଭଳିଆ ତା ସାଙ୍ଗେ ରିଲେଟେଡ୍ ଯାହା ବି ରହୁଛି ଦେଖ ପଚାରି ଦେଇଥିବ, ସେ କେତେବେଳେ ପଚାରୁଛି ଏକ୍ଜିମ୍ EXIM ଯେଉଁଟା ତୁମେ କ'ଣ କହୁଛ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଏ ହେଉଛି କମ୍ପ୍ଲିଟଲି ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ଦିଆଯାଇଛି, ଯେଉଁଟାକି 1982 ଇଏ ବି ମଧ୍ୟ ହେଇଥିଲା, କ୍ଲିୟର? ଆର୍ NHB ଗୋଟେ ପଚାରେ ବାସ୍, NHB ତୁମର ହେଉଛି ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ, ଇଏ 100% RBI, କ୍ଲିୟର? ତ ଏସବୁ ଜିନିଷ ହେଉଛି ମାଇଣ୍ଡରେ ରହିବା ଦରକାର ଓଭରଭ୍ୟୁ, ହେଲା, ତ ଏସବୁ ଜିନିଷ ରହିଲେ ହେଉଛି ମାଇଣ୍ଡରେ ତୁମେ ଏଲିମିନେସନ୍ କରିପାରିବ, ହେଲା। ସେଡ଼ିବି ସେବି ସେବି କଥା ତ ପଚାରିବ, ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ, ପ୍ରିଭିୟସ୍ ତୁମର ଏସବୁ ପ୍ରାୟ କୋଶ୍ଚନ୍ରେ ବି ଥିଲା ଗୋଟେ ଏଇଭଳିଆ କିଛି ଗୋଟେ ଅର୍ଗାନାଇଜେସନ୍ ବି ତୁମେ ଦେଖିବ, ହେଲା। ତ ଏସବୁ ମାଇଣ୍ଡରେ ଟିକେ, ସେଇପାଇଁ ମୁଁ କହିଦେଉଛି କ'ଣ ଗୋଟେ ଆକ୍ଚୁଆଲି ଆସୁଛି କ'ଣ ନାହିଁ, ପଢ଼ୁ ତ ସମସ୍ତେ ଥିବ ମୁଁ ଜାଣିଛି, ହେଲା। ନେକ୍ସଟ ଦେଖ ଏଇଠି, ହଁ, PDS ସିଷ୍ଟମ ପଚାରେ, ଏଇ ଯେଉଁ ତୁମର PDS ସିଷ୍ଟମ ଏଇଭଳିଆ ଛୋଟ କହୁଛନ୍ତି, ଭଲ ଦେଖ, ତ PDS ସିଷ୍ଟମ ଇଜ୍ ଏମ୍ଡ ଆଟ୍ କ'ଣ କରିବା ପାଇଁ, ଏ ପ୍ରୋଭାଇଡ଼ିଂ ଫୁଡ଼ ସିକ୍ୟୁରିଟି, ନ୍ୟାସନାଲ ଫୁଡ଼ ସିକ୍ୟୁରିଟି ଆକ୍ଟ 2013 ଯେଉଁ ତୁମେ ବି ଜାଣିଥିବ ଯଦି ବି ଏଲକା, ହେଲା, ତ ସେସବୁ ବ୍ରିଫ୍ ସବୁ ଅଛି, ହେଲେ ବି କହିଦେଉଛି ଦେଖ, ତ ପ୍ରୋଭାଇଡ଼ିଂ ପାଇଁ ପରମାନଙ୍କୁ ଓଭିଅସ୍ଲି କରେକ୍ଟ ହେବ, ହେଲା, ଆଉ ତୁ ପ୍ରିଭେଣ୍ଟ ହେଉଛି ହେଉଛି କ'ଣ ହେରଡ଼ିଂ ଆଣ୍ଡ ହେଉଛି ବ୍ଲାକ୍ ମାର୍କେଟିଂ, ଏଇ ଯେଉଁ ତୁମର ଯାହା ବି ସେଇ ରଖିଦିଆହଉଥିବ କିମ୍ବା ବ୍ଲାକ୍ ମାର୍କେଟିଂ ସବୁ ଯେଉଁ କଳା ଧନ୍ଦା ଯେଉଁ ଯାହା ବି କର, ହେଲା, ତ ସେସବୁ ଜିନିଷ ପାଇଁ ପ୍ରିଭେଣ୍ଟର ଆହୁରି ମଧ୍ୟ ରଖାଯିବ କ'ଣ ନା, ଓଭର ଏକ୍ସଚେଞ୍ଜିଂ ବାଇ ଟ୍ରେଡର୍ସ, ଏଇସବୁ ଜିନିଷ ରଖାଯିବ। ତ ଓଭିଅସ୍ଲି ତୁମର ହେଉଛି ଭଲଟା ପାଇଁ ହିଁ କେବେ ଗୋଟେ ଜିନିଷ ଦେଇଥିବ ସେଠି, ହେଲା, ଖରାପ ଲାଗି ନାହିଁ, ଠିକ୍ ନା ନାହିଁ, ତ ଓଭିଅସ୍ଲି ଅଲ୍ ଅଫ୍ ଦି ଜିନିଷର ଆସିଲା, କ୍ଲିୟର?
ଆଚ୍ଛା, ଏ ଯେଉଁ ନାଫେଡ୍ ଯେଉଁ ତୁମର ରହିଛି ହେଲା, ଇଏ କନେକ୍ଟେଡ୍ କାହା ସାଙ୍ଗରେ? ତ ପ୍ରାୟ ସମସ୍ତେ ଆଇ ହୋପ୍ ଜାଣିଥିବେ, କିଛି ନାହିଁ, ଏଗ୍ରିକଲଚର ଇଏ ହେଉଛି ମାର୍କେଟିଂ ସାଙ୍ଗରେ ହେଲା, ମୁଁ ଆଉ କହୁନି। ତ ଦେଖ କରେଣ୍ଟ ଆଫେୟାର କେମିତି ରିଲେଟେଡ୍ କରିଦେଉଛି ତା ସାଙ୍ଗରେ। ତ ଯେହେତୁ ଇକୋନୋମିକ୍ସରେ ପ୍ରାୟ କରେଣ୍ଟ ଆଫେୟାର ଆସେ, ଦେଖିବ ତୁମେ ଲଞ୍ଚ ହେଇଥିବ ହେଉଛି ନରେନ୍ଦ୍ର ସିଂ ତୋମାର ଯେଉଁ ତୁମର, ସେ ହେଉଛି ଲଞ୍ଚ କଲେ କ'ଣ, ଏଇ ଯେଉଁ ହନି ଏଫପିଓ ପ୍ରୋଗ୍ରାମଟା ତୁମର ବାସ ମନେ ପଡ଼ିଲା, ହନି ଏଫପିଓ ପ୍ରୋଗ୍ରାମ। ତ ଇଏ ହେଉଛି ତୁମର କ'ଣ କହୁଥିଲା, 5ଟା ଷ୍ଟେଟରେ ଆଇ ହୋପ୍ କରିଥିଲେ। ତ ସେଇ ଏଇ ଏଇ ଏମିତି ହିଁ ତାକୁ ରିଲେଟେଡ୍ କରିକିନା ସେ ପଚାରି ଦେଉଛି କେତେବେଳେ କେମିତି ଗୋଟେ ଦେଖିବ। ଆର୍ ଆଇ ଫାର୍ ଆଇ ଏଇ ସବୁ କୋଶ୍ଚିନ୍ ଗୋଟେରେ ବି ଦେଖିଥିଲେ, ଜବାହରଲାଲ ନେହେରୁ କହୁଥିଲେ। ତ କ'ଣ ମେଙ୍ଗଟା କେଉଁଠିକି ଯାଉଛି, ୟୁପିର କ'ଣ ମେଙ୍ଗ କିମ୍ବା ବେଙ୍ଗଲର କ'ଣ ମେଙ୍ଗ କେଉଁଠିକି ଯାଉଛି, ତ କ'ଣ ପାଇଁ ହେଉଛି? ଆକ୍ଚୁଆଲି ହେଉଛି ଜିନିଷ ହେଉଛି ଏଇସବୁ ଉପରେ କୋଶ୍ଚିନ୍ ବେସ୍ ରହୁଛି। ତୁମେ ଦେଖ ପିଏମ୍ କିଷାନ ସ୍କିମ୍ ଦେଖୁଛ, ଫସଲ ବୀମା ଯୋଜନା 2014 ଷ୍ଟାର୍ଟ ହେଇଥିଲା ବୋଲି ଡେଟ୍ଟା ବି ଜାଣିବା ଦରକାର, ଠିକ୍ ନା ନାହିଁ? ତ ଖାଲି ହାଲକା ଜିନିଷ ତ ତା ସାଙ୍ଗରେ ରିଲେଟେଡ୍ ରିଲେଟେଡ୍ ପଚାରୁଛ। ସେକ୍ଟର ବୋଇଲେ ଏଇଠି ହେଉଛି ଇଣ୍ଡଷ୍ଟ୍ରି ସେକ୍ଟର, ତୁମର ସବୁ ସେକ୍ଟର କଥା ଏଇଠି କୁହାହେଉଛି, ଏଗ୍ରିକଲଚର ବି ସେପାରେଟ୍ କହିଦେବି ହେଲା। ଏଗ୍ରିକଲଚର ଗୋଟେ ତୁମର ଯେମିତିକା ଜିଓଗ୍ରାଫି ରହିଲେ ରିଜନ ରହିବ, ଏଠି ହେଲେ କେଉଁଭଳିଆ ତା'ର ହେଉଛି ଇକୋନୋମିକ୍ ଗ୍ରୋଥ କ'ଣ ଦେଇଥାଏ, ଲାଭଲିହୁଡ଼ ସେସବୁ ଉପରେ ଡିସ୍କସନ୍ ରହିବ। ଓକେ, ନେକ୍ସଟ ଦେଖିବା। ଏବେ ଦେଖିବା ଇଏ ହେଉଛି ତୁମର, ଆଚ୍ଛା ଆଚ୍ଛା, ୟୁପିଏସ୍ସି। ତ ଦେଖ 2 ନମ୍ବର କୋଶ୍ଚିନ୍ ହେଲା, ତ 2 ନମ୍ବର କୋଶ୍ଚିନ୍ଟା ତୁମେ ପଢ଼, ଦରକାର ନାହିଁ, ଷ୍ଟେଟମେଣ୍ଟ ଦିଆହେଇଛି ଯେ ପଢ଼। ଏଇଠି 5ଟା ବି କୋଶ୍ଚିନ୍ ତୁମର ହେଇଯିବ। ଦେଖ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଆର୍ ଦ ଅବଜେକ୍ଟିଭ୍ ଅଫ୍ ସିଏସିପି, ଯେଉଁ ତୁମେ କହୁଛ କମିଶନ୍ ଫର୍ ହେଉଛି ଏଗ୍ରିକଲଚର୍ କଷ୍ଟ ଆଣ୍ଡ ପ୍ରାଇସ୍ ଯେଉଁ କୁହାହେଉଛି, ତ ଏମାନଙ୍କ ଭିତରୁ କେଉଁଟା ରହିଛି? ତ ପୋଜ୍ କର, ଟିକେ ହାଲକା ପଢ଼। କ'ଣ ଲେଖା ହେଇଛି, ଟୁ ଷ୍ଟାବିଲାଇଜ୍ ଏଗ୍ରିକଲଚର୍ ପ୍ରୋସେସ୍ ଏଣ୍ଡ ଆଇ ପ୍ରାଇସେସ୍, ତୁମ ଯେଉଁ ଦର କୃଷି ଦର ଯାହା ବି ରହିଲା, ତ ସେଇ ଉପରେ ଷ୍ଟାବିଲାଇଜ୍ କରିବ, କିମ୍ବା ଟୁ ଏନସିଓର କରିବ ହେଉଛି କ'ଣ, ମିନିଂଫୁଲ୍ ରିଅଲ୍ ଇନକମ୍ ଲେଭେଲ୍ ଟୁ ଦ ଫାର୍ମର୍, ଯେ ଗୋଟେ ସେ ପ୍ରକୃତରେ ତା'ର ମୂଲ୍ୟ ପାଉଛି ନା ନାହିଁ ଗୋଟେ କୃଷକ ଭାଇ ହେଲା, ଏଇସବୁ କଥା। ଟୁ ପ୍ରୋଟେକ୍ଟ ଦ ଇଣ୍ଟରେଷ୍ଟ ଅଫ୍ ଦ ହେଉଛି କଞ୍ଜ୍ୟୁମର୍ ବାଇ ପ୍ରୋଭାଇଡିଂ ଏସେନ୍ସିଆଲ୍ ଏଗ୍ରିକଲଚର୍ କମୋଡିଟି ଏଟ୍ ରେସ୍ପନ୍ସିବୁଲ୍ ରେଟ୍ ଥ୍ରୋ ପିଡିଏସ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଓଭିଅସ୍ଲି କ୍ଲିଅର। ତ ଠିକ୍ ଆସିଲା, ଠିକ୍ ନା ନାହିଁ, ଏଇସବୁ ଜିନିଷ ଦେଖ। ଆଚ୍ଛା, ଏଇଠି ଗୋଟେ କହିଦେଉଛି, ଦେଖ ତୁମେ ମାଇଣ୍ଡ ରହିଛି ହାଲକା ଓଭର ବି ରହିଯିବ। ତ ଏଇ ଯେଉଁ ସିଏସିପି ଯେଉଁ କହୁଛ, ତା ପୂର୍ବରୁ କ'ଣ ଥିଲା? ଯେତେବେଳେ ତୁମେ ଦେଖିବ ଆମର ହେଉଛି ଗ୍ରୋଇଂ, ମାନେ ଯେତେବେଳେ କ'ଣ ହେଇଥାଏ, ଫଳିଥାଏ ଯେ ଇଲ୍ଡିଙ୍ଗ ପିରିୟଡ୍ ସମୟଟା, ସୋଇଂ ଯେଉଁ କହୁଛ, ସୋଇଂ ସିଜନ୍ ପୂର୍ବରୁ, ତ ତା ପୂର୍ବରୁ କ'ଣ କରିଦିଏ, ଇଲ୍ଡିଂ ନାହିଁ, ସୋଇଂ ସିଜନ୍ ବାସ୍, ସୋଇଂ ସିଜନ୍ ପୂର୍ବରୁ, ବିଫୋର୍ ସୋଇଂ ସିଜନ୍। ଓକେ, ତ ତା ପୂର୍ବରୁ କ'ଣ ହେଇଥାଏ, ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଦେଇଥାଏ ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ କରିଥାଏ ନା ନାହିଁ। ତ ସିଏସିପି ହେଲା, ଇଏ କ'ଣ କରିଥାଏ, ଇଏ ହେଉଛି ରେକମେଣ୍ଡ କରିଥାଏ, ହେଉଛି କାହାକୁ ନା ଏଗ୍ରିକଲଚର୍ ମିନିଷ୍ଟ୍ରିକୁ ତୁମକୁ ରେକମେଣ୍ଡେଡ୍ କରିଥାଏ। ତାପରେ ସିଏ ହେଉଛି ରେକମେଣ୍ଡେଡ୍ କରିବେ ହେଉଛି କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍, ଯଦି ପଲିଟିରେ ପଡ଼ିଥିବ ତ ତାକୁ କରିବେ। ତାପରେ ଯାଇକିନା ତୁମର ହେଉଛି ଡିସାଇଡ୍ ହେବ ଏମ୍ଏସ୍ପି ହେଲା, ଏଇସବୁ କନସେପ୍ଟ ରହୁଛି ଏଇ ଭିତରେ। ତ ଆଇ ହୋପ୍ ବୁଝିପାରୁଥିବ କିଛି କିଛି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହେଉଛି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ଓକେ, ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ଆଇ ହୋପ୍ ଏଇଠି କିଛି ରହିଲା, ଆଉ ନହେଲେ କିଛି ଯାହା ଯାହା ବାକି ରହିବ, ଏଗ୍ରିକଲଚର୍ କରିବା, ତା'ପରେ ବଜେଟ୍, ଏକ୍ସଟର୍ନାଲ୍ ସେକ୍ଟର୍, ତ ବିଭିନ୍ନ ପ୍ରକାର ରହିଛି, ତ ତାକୁ ଏମିତିକା ୱେରେ ହେଉଛି ତାକୁ କଭର୍ କରିବି। କାରଣ ହେଉଛି ଦେଖ, କନସେପ୍ଟ ଯଦି ନ କହିବି ତାହେଲେ ହେଉଛି ତୁମେ ବୁଝିପାରିବନି, ଡାଇରେକ୍ଟ କହିଦେବି ଏ ତା'ର ଏନ୍ସର୍ କ'ଣ ହେବ କ'ଣ ହେବ, 10 ମିନିଟ୍ ତ ଚାଲିଯିବ ସେଇଠି କ'ଣ ହେବ, ଠିକ୍ ନା ନାହିଁ? ତ ଆଇ ହୋପ୍ ବୁଝିପାରୁଥିବ, ସେଇପାଇଁ ମୁଁ ତାକୁ ଗୋଟେ କୋଶ୍ଚିନ୍ରେ ଯେମିତି ଟ୍ରାଏ କରୁଛି, ଆଟଲିଷ୍ଟ 5ଟା ତୁମେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ ଏକ୍ଜାମ୍ ହଲ୍ରେ, ଠିକ୍ ଅଛି? ତ ଦେଖ, ବାରମ୍ବାର ଏକ୍ଜାମ୍ ହଲ୍ରେ ତୁମେ ଦେଖୁଥିବ ବି ଆସି ହେଉଥିବ କରେଣ୍ଟ ଆଫେୟାର୍, ତ ଏସବୁ ଜିନିଷ କିଛି ନାହିଁ, ତ ଡାଇରେକ୍ଟ ଏମିତି ଆସିଥିବ। ଦେଖିବ କାଦାର୍ଲୁ ଆପ୍, କାଦାର୍ଲୁ ତୁମର ଯେଉଁ ଆପ୍ ରହିଛି, ଏଇଟା ହେଉଛି କ'ଣ, କେରଳା ନା କ'ଣ ଗୋଟେ ଫିସର୍ମ୍ୟାନ୍ମାନଙ୍କର ପାଇଁ ଏଇ ଆପ୍ଟା ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ, ବୁଝିହେଉଛି? ତ କର୍ଣ୍ଣାଟକର କୋଷ୍ଟାଲ ଏରିଆରେ କ'ଣ ଚାଲିଛି କ'ଣ ନାହିଁ, ତ ଏଇସବୁ ପଚାରିବେ ଡାଇରେକ୍ଟ। ଏ ଦେଇଦେବ କୋଶ୍ଚିନ୍ ତୁମର, ଓଏଲ୍ ଓଏଲ୍ ପ୍ଲାମ୍, ଓଏଲ୍ ପ୍ଲାମ୍ ପ୍ରୋଜେକ୍ଟ ଏଇଟା ହେଉଛି ଲଞ୍ଚ ବାଇ କିଏ, ତ କେଉଁ ଗଭର୍ଣ୍ଣମେଣ୍ଟ, ହରିୟାଣା ଗଭର୍ଣ୍ଣମେଣ୍ଟ, ପଞ୍ଜାବ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତୁମର ମଣିପୁର ଗଭର୍ଣ୍ଣମେଣ୍ଟ, ତ ଜାଣିବା ଦରକାର ଏ ମଣିପୁର ଗଭର୍ଣ୍ଣମେଣ୍ଟ ହେଉଛି ଲଞ୍ଚ କରିଥିଲା। ତ ଏଇଭଳିଆ ହେଉଛି ତୁମର କରେଣ୍ଟ ସାଙ୍ଗରେ ରିଲେଟେଡ୍ ସେ କରିକିନା କୋଶ୍ଚିନ୍ ପଚାରିବ, କ୍ଲିଅର? ତ ତାକୁ ହେଉଛି ଫାର୍ଷ୍ଟ ହେଉଛି ଯେମାନେ ବି ଜାଣିନଥିବ, ତ ଆଉ ଗୋଟେ ବି ଦେଖିଥିବ ଏଗ୍ରିକଲଚରର ଯେତିକି ସବୁ ଜିଆଇ ଟ୍ୟାଗ୍ ଅଲଗା, ସ୍ପେଶାଲି ପଚାରେ ମୁଁ କହିଦେଉଛି ଏଗ୍ରିକଲଚରର କ'ଣ ପାଇଁ କହୁଛି ଅଲଗା ବି ଜିଆଇ ଟ୍ୟାଗ୍ ମିଳେ, ଯେମିତି ବ୍ଲାକ୍ ରାଇସ୍ଟା ମଣିପୁର ନା କେଉଁଠିକା ତୁମର ବ୍ଲାକ୍ ରାଇସ୍, ଆଇ ହୋପ୍ ଦେଖିବା କରେଣ୍ଟ ଆଫେୟାର ଯଦି କରିବା ହେଲା। ତ ଏଇଠି ବ୍ଲାକ୍ ରାଇସ୍ଟା ମଣିପୁର, ଇଏ ବି କୋଶ୍ଚିନ୍ ଗୋଟେ ତୁମର ରହିଥାଏ। ତେଜପୁର ଲିଚି ବାସ୍, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ତୁମର ତେଜପୁର, ତେଜପୁର ଲିଚି ଜିଆଇ ଟ୍ୟାଗ୍ ଆସାମ ବିଲଙ୍ଗ ଟୁ, କ୍ଲିଅର? ଆସାମର ଜିଆଇ ଟ୍ୟାଗ୍ କ'ଣ ସ୍ପେଶାଲିଟି ରହିଥାଏ ଜାଣିଲେ ଏସବୁ ଆହୁରି ଭିତରେ ରହିବ ହେଲା। ତ ଆଇ ହୋପ୍ ମୁଁ ଟିକେ ଟିକେ କହିଦେଉଛି, ଯେମିତିକା ତୁମର ହେଉଛି ମାଇଣ୍ଡରେ ହେଉଛି ଗୋଟେ ଓଭରଭ୍ୟୁ ରହିଯିବ ଯେ ଆକ୍ଚୁଆଲି କ'ଣ ହୁଏ କ'ଣ ନାହିଁ। ତ ଡାଇରେକ୍ଟଲି ଖାଲି ତ ତାକୁ ତୁମେ ପଢ଼ିଦେଲେ ଜିନିଷଟା ହେବନି ନା, ତ ତାକୁ ହେଉଛି ଜାଣିବା, ତା'ପରେ ହେଉଛି ତୁମେ ତାକୁ ଲିଙ୍କେଜ୍ କରିପାରିବ, କ୍ଲିଅର?
ଯେମିତି ଆଉ ଗୋଟେ ଦେଖ ଅର୍ଗାନିକ ଉପରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ରହିଥିବ ତ ଶ୍ରୀଲଙ୍କା ତୁମେ ଯଦି ଲାଷ୍ଟ ଦେଖିବ ଶ୍ରୀଲଙ୍କା ବ୍ୟାନ୍ କରିଦେଇଛି ଇମ୍ପୋର୍ଟ କରିବାର କାହାଠୁ ଏଇ ଚାଇନା ପାଖରୁ ଅର୍ଗାନିକ ଫର୍ଟିଲାଇଜର୍ ଯେଉଁ ଆସୁଥିଲା ତ ସେଇଟା ବ୍ୟାନ୍ କରିଦେଇଛି ତ ଏଇସବୁରେ ତୁମ ଡାଇରେକ୍ଟ କ୍ୱେଶ୍ଚନ୍ ହେଇଗଲା କିଛି ଦରକାର ନାହିଁ ଏଠି କ'ଣ କହିବି ଏଇଟା କରେଣ୍ଟ କି ଅର୍ଗାନିକ ଫର୍ଟିଲାଇଜର୍ ଅର୍ଗାନିକ ଉପରେ ସେ ଗୋଟେ କ୍ୱେଶ୍ଚନ୍ କରିବ ବାସ୍ ଏଇଠି ଗୋଟେ କେଉଁ କ୍ୱେଶ୍ଚନ୍ ଗୋଟେ ବାହାରିଗଲା ବୁଝି ହେଉଛି ତ କେଉଁ ତୁମର ହେଉଛି ବାୟୋରକ୍ ଯେଉଁଭଳିଆ ତ ବିଭିନ୍ନ ଅଛି ସେସବୁ କହିବା ହେଲା ତ ଠିକ୍ ଅଛି ଥ୍ୟାଙ୍କ୍ସ ଫର୍ ୱାଚିଂ ଟେକ୍ କେୟାର୍ ବାଏ।